କିଏ ପିଇବେ? ମିଲ୍କ। ମିଲ୍କ ସହିତ କଫି କିଏ ପିଇବେ? ପାପା ପିଇବେ। ପାପା ପିଇବେ? ହଁ। ତମେ ଦେଇ ନେଇକି ଦବ, ତମେ ବନେଇ ଦଉନ। ଓକେ। ଓକେ। ତମେ କଫି ପିଇବ। ଓକେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳଟାରେ ବସିଥିଲି, ଭାବିଲି ଯାଉଛି ମା ଝିଅ ଦୁଇ ଜଣଙ୍କ ପାଇଁ ପକୁଡ଼ି 2ଟା କରିଦେବି, ବସିକିରି ଖାଇ। ସେଇ ସମୟରେ ବାବୁ କହିଲେ, ମୋତେ କପେ କଫି କରିକି ଦିଅ, ମୁଁ ଦେବି? ଟିକେ ପିଇବି। ଇଏ କ'ଣ? ପକୁଡ଼ି। ତମେ ଖାଇବ? ହଉ, ଯାଅ। କିନ୍ତୁ ମୋ ଝିଅର ଗୋଟେ ଜିଦି, ଆଗ ବାପାଙ୍କୁ କଫି ଦିଅ, ତାପରେ ପକୁଡ଼ି କରିବା। ମୋ ହାତରୁ ପକୁଡ଼ିଟା ନେଇ ନିଜେ ଖାଇବ କ'ଣ, ନେଇକିରି ବାପା ପାଖକୁ ପଳେଇଛି। ତାପରେ ମା ଝିଅ 2 ଜଣ ଯାକ ମିଶିକିରି ପକୁଡ଼ି ଟିକେ ଖାଇ ଦେଇଥିଲୁ। ତାପରେ ବାବୁଙ୍କ ପାଇଁ ଯାଇଥିଲି କଫି କରିବା ପାଇଁ। ଏଥରକ ଯେତେବେଳେ ଓଡ଼ିଶା ଯାଇଥିଲି, ଆମ ଘରକୁ ଯାଇଥିଲି, ଆମ ଘରେ ମୋ ଭାଇ ଆମ 2 ଜଣଙ୍କ ପାଇଁ ବଢ଼ିଆ କଫି ବନେଇଥିଲା ନିଜ ହାତରେ ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଜି ମୁଁ ଚେଷ୍ଟା କରୁଛି ସେଇଭଳିଆ କଫି ବନେଇବା ପାଇଁ। ଖାଲି କ୍ଷୀରରେ କଫି ବନେଇବ, କିନ୍ତୁ ତା ସହିତ ଟିକେ ମଲେଇ ଦେଇଦେବ। ଆହା, ବଢ଼ିଆ ଲାଗିବ ସେ କଫିଟା। ମୁଁ ବିଲକୁଲ ଆଗରୁ ପିଇନଥିଲି। ଏଥର ଯେତେବେଳେ ଭାଇ ଦେଲା, ମୁଁ ଭାବିଲି ସତରେ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ବି ରୋଷେଇ କରିବେ, ତା ସହିତ ଟିକେ ଭଲ ପାଇବା, ସ୍ନେହ, ମମତାକୁ ମିଶାଇ ଦେବେ, ଦେଖିବେ ସେ ଖାଦ୍ୟଟା ବହୁତ ବଢ଼ିଆ ହେଇ। ବାବୁ କାମରେ ବ୍ୟସ୍ତ ଥିଲେ, ମୁଁ ସେଇ ସମୟ ନେଇକି ତାଙ୍କୁ କଫି ଆଉ ପାଣି ଟିକେ ଦେଇ ଦେଇଥିଲି। କଫିଟା ତାଙ୍କୁ ବହୁତ ବଢ଼ିଆ ଥିଲା। ସତରେ ସାଙ୍ଗମାନେ, ମୁଁ ବି ପିଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟାବେଳଟାରେ ମୁଁ ମୋ ଝିଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଇଥିଲି। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପକୁଡ଼ି ଭଲ ହେଇଛି, ୟମି।